ଛାଡ଼ି ନାହାନ୍ତି, ଆମମାନଙ୍କୁ କିଛି ନା କିଛି ଦେଇଛନ୍ତି, ତାହାକୁ ଆମମାନେ ସଦୁପଯୋଗ କରିବାର ଅଛି, ଯାହାଫଳରେ ଆମମାନେ ଏହି ଜଗତରେ ଧନବାନ ହେଇପାରିବା। ଅନେକ ଲୋକ ଭାବନ୍ତି ଟଙ୍କାର ଅଭାବ ହିଁ ସମସ୍ୟାର ମୂଳ କାରଣ। Money problem is biggest problem in our life, like that people are thinking. କିନ୍ତୁ ଆମମାନଙ୍କର କର୍ମର ଅଭାବ ହିଁ ଆମମାନଙ୍କର ସମସ୍ୟାର ମୂଳ କାରଣ ଅଟେ। କର୍ମ କରିବାର ଅଛି। ବିଶ୍ୱାସ ଏବଂ କର୍ମ, faith and work goes together. Two sides of one coin, faith and work. Hallelujah. ଗୋଟେ କଏନର ଦୁଇଟା ସାଇଡ୍ ହେଉଛନ୍ତି ବିଶ୍ୱାସ ଏବଂ କାର୍ଯ୍ୟ। ବିଶ୍ୱାସ କାର୍ଯ୍ୟ ଅଛି କହିଲେ ଆମମାନେ ଏ ପାହାଡ଼କୁ ଏଠୁ ସିଆଡ଼େ ପଳା କହିଲେ ବି ପାହାଡ଼ ଉଲ୍ଟିକି ପଳେଇବ, ସେପଟେ ନଦୀରେ ପଡ଼ିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ବାକ୍ୟ କହେ ତାହା, ମୁଁ କହୁନାହିଁ। ତ ଆଜି ଆମେ ଯେଉଁ ବିଷୟ ପାଠ କଲୁ, ଜଣେ ଧନୀ ବ୍ୟକ୍ତି ଅଛି, ଆଉ ସେ କ'ଣ କରୁଛି, ଗୋଟେ ଅନ୍ୟ ଦେଶକୁ ସେ ଯିବାର ଯୋଜନା କରୁଅଛି। ତା ପୂର୍ବରୁ ସେ କ'ଣ କରୁଛି, ନିଜ ଦାସମାନଙ୍କୁ ସେ 10 ଗୋଟି ମୁଦ୍ରା ଦେଉଅଛି, ଆଉ ମୋହର ଦେଉଅଛି ବା ମୁଦ୍ରା ଦେଉଅଛି, ପଇସା ଦେଉଅଛି। ତ ତାହା କ'ଣ କରୁଛନ୍ତି, କାହାକୁ କେତେ ଦେଲେ ତାହା ତ କୁହାଯାଇନି ଏ ବାକ୍ୟ ଅନୁସାରେ, କିନ୍ତୁ 10ଟା ମୁଦ୍ରା ସେ ବାଣ୍ଟୁଛନ୍ତି, ଆଉ କହୁଛନ୍ତି ମୁଁ ଯେ ପର୍ଯ୍ୟନ୍ତ ଫେରି ନାହିଁ ସେ ପର୍ଯ୍ୟନ୍ତ ଏଇ ମୁଦ୍ରାକୁ ନେଇ କାର୍ଯ୍ୟ କର, ବ୍ୟବସାୟ କର, ଯାହା ବି କର, ଆଉ ମୁଁ ଆସିଲା ପରେ ତାହାର ହିସାବ ନେବି। ଆଉ ସେତେବେଳେ କ'ଣ ହେଉଛି, ସେ ପଳଉଛନ୍ତି, ପଳେଇଲା ପରେ ପୁନର୍ବାର ଫେରି ଆସୁଛନ୍ତି। ଫେରିଲା ବେଳକୁ ଦେଖୁଛନ୍ତି, ଆଉ ସେ କହୁଛନ୍ତି କିଏ କେତେ ଲାଭ କରୁଛନ୍ତି ତାହା ଜାଣିବା ନିମନ୍ତେ ସେମାନଙ୍କୁ ଆପଣା ନିକଟକୁ ଡାକି ଆଣିବା ପାଇଁ ଆଜ୍ଞା ଦେଲେ। ସେଥିରେ ପ୍ରଥମ ଜଣକ 16 ପଦ ଅନୁସାରେ ଆସି କହିଲା, ପ୍ରଭୁ ଆପଣଙ୍କ ମୋହର ଆଉ 10ଟି ମୋହର ଲାଭ କରିଅଛି। ଆପଣ ଯେଉଁ ଟଙ୍କା ଦେଇଥିଲେ ତାହାକୁ ୟୁଜ୍ କରିକି, ବ୍ୟବହାର କରିକି, ବ୍ୟବସାୟ କରିକି ମୁଁ ତାହାକୁ ଆଉ କ'ଣ କରିଅଛି, 10 ଗୁଣ କରିଅଛି। 10ଟି ମୋହର ଲାଭବାନ ହୋଇଅଛି। ହାଲେଲୁୟା। ସେ ତାହାଙ୍କୁ କହିଲେ, ବେଶ ଉତ୍ତମ ଦାସ। ପୁଣି ଦ୍ୱିତୀୟ ଜଣକୁ ଆସି କହୁଛନ୍ତି ଠିକ୍ ସେଇଭଳି, ଆପଣ ଯେଉଁ 100 ଟଙ୍କା କିମ୍ବା 1000 ଟଙ୍କା ଦେଇଥିଲେ ତାହାକୁ ମୁଁ ଆଉ କ'ଣ କରିଛି, 5 ଗୋଟି ମୋହର ଲାଭ କରିଅଛି। ଆଉ ତାହାଙ୍କୁ ମଧ୍ୟ ସେ କହୁଛନ୍ତି, ବେଶ ଉତ୍ତମ ଦାସ, 5ଟି ନଗରରେ ତୁମେ କ'ଣ କରିବ, ଅଧିକାର ପ୍ରାପ୍ତ ହେବ। ହାଲେଲୁୟା। କିନ୍ତୁ ଆଉ ଜଣେ ଆସୁଅଛି, ସେ କ'ଣ କରିଛି, ନିଜର ଗୋଟେ ଟାବଲ ଏତେ ରଖିଛି, ଟାବଲରେ କ'ଣ କରିଛି, ସେ ପଇସାକୁ ବାନ୍ଧିକି ରଖିଛି। 100 ଟଙ୍କା କି କ'ଣ ଦେଇଥିବେ, ଧରାଯାଉ 100 ଟଙ୍କା, ସେ କ'ଣ କରିଛି, ଟାବଲରେ ବାନ୍ଧିକି ରଖିଛି। ଆଉ ଆସିକି ସେ କହୁଛନ୍ତି, କ'ଣ କହୁଛନ୍ତି ଦେଖନ୍ତୁ, 22 ପଦ, 21 ପଦ, କାରଣ ମୁଁ ଆପଣଙ୍କୁ ଭୟ କଲି, ତେଣୁ ଆପଣ ଜଣେ କଠୋର ଲୋକ, ଯାହା ରଖିନଥାନ୍ତି ତାହା ଉଠାଇ ନିଅନ୍ତି, ପୁଣି ଯାହା ବୁଣି ନଥାନ୍ତି ତାହା କାଟନ୍ତି। ସେ ତାହାଙ୍କୁ କହିଲେ, ରେ ଦୁଷ୍ଟ ଦାସ, ତୋର ମୋହର କଥାରେ ତୋହର ବିଚାର କରିବି। ମୁଁ ଜଣେ କଠୋର ଲୋକ, ଯାହା ରଖିନଥାଏ ତାହା ଉଠାଇ ନିଏ, ପୁଣି ଯାହା ବୁଣି ନଥାଏ ତାହା କାଟେ। ଏହା କ'ଣ ଜାଣିଥିଲୁ, ତେବେ ବ୍ୟାଙ୍କରେ କାହିଁକି ମୋର ଧନ ରଖିଲୁ ନାହିଁ? ହାଲେଲୁୟା। ଈଶ୍ୱର ପୁଣି ବ୍ୟାଙ୍କରେ ରଖନ୍ତି ନାହିଁ, ଆମମାନେ ରଖିଲେ ଚଳିବ, ଈଶ୍ୱର ରଖନ୍ତି ନାହିଁ। ସେ କୋଉଠି ରଖନ୍ତି? ଆମମାନଙ୍କୁ ଦିଅନ୍ତି। ଆଉ ସେ କହୁଛନ୍ତି ଆମେ ତାହାକୁ ନେଇକି ବ୍ୟବସାୟ କରୁ ବୋଲି। ସେଥିପାଇଁ ଆମମାନଙ୍କର ଆଉ ଆଜିର ଶିଖିବାର ବିଷୟ, ଧନବାନ ହେବା ନିମନ୍ତେ ଜ୍ଞାନବାନ ହେବା ଆବଶ୍ୟକ ଅଛି। ତ ସେଠାରେ ଆମେ ଦେଖୁଛୁ, ସେ ପାଖରେ ଠିଆ ହୋଇଥିବା ଲୋକଙ୍କୁ କହିଲେ, ଏହାଠାରୁ ଏହି ମୋହର ଘେନି ଯାଇ ଯାହାର 10 ମୋହର ଅଛି ତାହାକୁ ଦିଅ। ଅତଏବ ଯାହାର ଯେକୌଣସି ଲୋକର ଅଛି ତାହାକୁ ଦିଆଯିବ, କିନ୍ତୁ ଯାହାର ନାହିଁ ତାହା ପାଖରେ ଯାହା ବି ଅଛି ତାହାଠାରୁ ତାହା ଦିଆଯିବ। ହାଲେଲୁୟା। ଏଠାରେ ଆମେ ଶିଖିବାର ବିଷୟ ଅଛି ଯେ ପ୍ରଥମ ଜଣକୁ ଯାହାକୁ ସେ ଦେଇଛନ୍ତି, ଆଉ ଯାହା ବି ତାଙ୍କୁ ସମ୍ପତ୍ତି ଦେଇଛନ୍ତି ବା ଟଙ୍କା ଦେଇଛନ୍ତି ବା ଟ୍ୟାଲେଣ୍ଟ ଦେଇଛନ୍ତି ବା ପ୍ରତିଭା ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ଏହିସବୁ ବିଷୟକୁ ଆମମାନେ ୟୁଟିଲାଇଜ କରିବାର ଅଛି, ବ୍ୟବହାର କରିବାର ଅଛି, ଆଉ ଆମମାନେ ତାହାକୁ ମଲ୍ଟିପ୍ଲାଏ କରିବାର ଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ।
कबूल करिवार अछि आमाने जदि देखिबा ठीक सेही भଳି विषय आदि पुस्तक रे मध्ये ईश्वर कहिसंती मनुष्य को निर्माण कले आदम हेबा को निर्माण करके कोन कहिले आदि पुस्तक आमाने जदि पढिबा एक पर्व 28 पद आ परमेश्वर से मान को आशीर्वाद कले पुणी परमेश्वर से मान कहिले प्रजावंश हो बहुवंश हो मल्टीप्लाई हो फ्रूटफुल हो तापर कोन पृथ्वी को परिपूर्ण करी वशीभूत करो फिल द अर्थ ए जगत को परिपूर्ण करिवार अछि आमाने हालेलुया आउरी कोन कहउछंती जड़चर मत्स्यगण खेचर पक्षीगण भूचर उरगामी जंतुगण ऊपर कर्तृत्व करो वी शुड बी द रूलर ऑफ दिस वर्ल्ड हालेलुया एई सब आशीर्वाद से आदम हवा को करूछंती आमान को मध्य आमान को जीवन रे से करूछंती आउ सिटी पाइ मु कहिथिली आउ जीबी सर जेमति आज पढिले कोन पढिले सर आश्रय एवं बल सदाप्रभु आमानकर आश्रय एवं बल दुर्दशा काल रे निकटवर्ती सहाय आमानकर दुर्दशा काल अछि सत्य कथा अभाव काल अछि सत्य कथा कारण आमानकर ईश्वर देथिबा विषय को यूटिलाइज करि पारु ना हूं तेणु आमानकर जीवन रे ताहा अभाव अनाटन दुर्दशा काल आसीकी निकटवर्ती हो अछि सेही समय सुधा ईश्वर कोंती मु तुमर निकटवर्ती सहवर्ती अछि हालेलुया प्रेज लॉर्ड प्रथम वंशावली 29 पर्व 12 पद अनुसार धन सम्मान ईश्वर को ठारो आसे महान करिवार समस्त को बड़ देवार अधिकार तुम्भर हस्ताधीन बोली लिखा जाए आमान को महान करिवा पाई बलवान करिवा पाई धन रे सम्मान रे परिपूर्ण करिवा पाई ईश्वर को ठारे ताहा आसी थाए मोर माने समस्त उत्तम ओ सिद्धर ज्योतिर्गण को पिता को ठारो ऊर्ध्वर आसी थाए बोली वाक्य मध्य माने देखि थाओ हालेलुया प्रेज द लॉर्ड एठारे माने देखोछु से प्रथम जनक कोन कहउचंती प्रभु आपन को मोहर आ 10टी मोहर लाभ करि अछि आपनकर मोहर कहार मोहर ईश्वरंकर मोहर तुमे जहा ईश्वर देई अछ सेई मोहर सेई टंका द्वारा सेई ज्ञान द्वारा सेई शक्ति द्वारा सेई प्रतिभा द्वारा सेई गुण द्वारा मु आ 10 कोटी लाभ करि अछि हालेलुया सेई ज्ञान सेई बुद्धि सेई धन सेई संपत्ति नै कि मु मदबी नाही अन्यान्य कुकर्म करि नाही अन्यान्य विषय रे आडंबर पूर्ण जीवन यापन करिकि सेटा सरै नाही 10 कोटी आउरी लाभ करि अछि हालेलुया प्रेज द लॉर्ड समय अछि हम माने ज्ञानवान हेबार आवश्यक रहि अछि धनवान हेबा पाई ज्ञानवान हेबा आवश्यक रहि अछि विलियम कोलगेट बोली जणे थिले पुनी अमेरिकार लोक कोलगेट के घसुचन विलियम कोलगेट पुनी जेते बेले आरंभ कले तांकर बिजनेस से समय बहुत क्षति सहय कले तांकर लाभ होला नाही तापर से धीरे धीरे कोन करूछंती तथापि से दृढ़तार सहित आगो को बढ़ुछंती केते लोक तांको देखि हसुछंती बिजनेसमैन माने तथापि से प्रभु को ठारे भरोसा रखी से कार्य आरंभ करूछंती हालेलुया से प्रथमे आउ तापर प्रभु को ठारे से मानवत करूछंती 10% देउछंती 20% देउछंती 50% देउछंती धीरे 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 तांकर एते बिजनेस बढ़ुची से पृथ्वी रे परिपूर्ण होउछंती हालेलुया आम घरे मध्य से अछंती तार कोलगेट आम घरे मध्य रही अछि ए भली प्रभु को पाई से चर्च पाई बे भी से दान करंती जदि बा विलियम कोलगेट नाहंती तांकर आउ जे भी अछंती कर्मचारी से माने सुधा ए पर्यंत दान करंती आ माने देखिबा जगत रे जते बड़ बड़ लोक अछंती मोर प्रिय माने समस्त ख्रिस्टान लोक आनंदर विषय नहीं जते धनी लोक अछंती जते ज्ञानी लोक अछंती समस्त ख्रिस्टान लोक जेमति कि माने बिल गेट्स को कंप्यूटर माइक्रोसॉफ्ट से निर्माण तांकर कंपनी अछि से मध्य ख्रिस्टान लोक से मध्य दान करती चारिटा गोल चलाती ता सहित माने जदि कहबा प्रेज द लॉर्ड मोर प्रिय माने माने प्रार्थना करछु प्रभु एटा दियो सेटा दियो तो चाकरी दियो टंका दियो धन दियो गाड़ी दियो बंगला दियो मोर प्रिय माने ई भली अनेक विषय रे माने चिंता करछु प्रार्थना करछु ईश्वर से सब आमान को पक्के देबे नाही उपररू पक्के देबे नाही जदि बा ऊर्ध्वरू आसे ता पक्के देबे नाही से आमान को आईडिया देबे हालेलुया से आईडिया पाइबा पाई आमान को आईडिया देबे आमाने काम करिवार अछि आमान को ईश्वर शक्ति देइछंती से अनुसार कार्य करिवार अछि
ଆଉ ଆମମାନେ ତାହା ଲାଭ କରିପାରିବା। ପ୍ରଥମ ବିଷୟ ମୁଁ କହିବା ପାଇଁ ଚାହେଁ, ହିତୋପଦେଶ 29-25 ପଦ ଅନୁସାରେ ଆମମାନେ ଯାହା ବି କରୁଅଛୁ, କାର୍ଯ୍ୟ କରୁଅଛୁ, ସଦା ପ୍ରଭୁଙ୍କ ଠାରେ ନିର୍ଭରକାରୀ ଭାବରେ କାର୍ଯ୍ୟ କରୁ, ଈଶ୍ୱରଙ୍କ ଠାରେ ନିର୍ଭର କରୁ। We trust unto the Lord that He will give us, He will protect us। ହିତୋପଦେଶ Proverbs 29-25। ତାପରେ ଆମମାନେ ଦ୍ୱିତୀୟ ବିଷୟ ସାଙ୍ଗେ ସାଙ୍ଗେ ଲେଖନ୍ତୁ ଯିଏ ଦେଖିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ ବିଷୟ ଆମମାନେ ପ୍ରଥମ ବିଷୟ ତ ଈଶ୍ୱରଙ୍କ ଠାରେ ଭରସା କରୁ, ଦ୍ୱିତୀୟ ବିଷୟ ତ ହିତୋପଦେଶ 10 ପର୍ବ 4 ପଦ ଅନୁସାରେ ହିତୋପଦେଶ ପୁସ୍ତକ କାଢ଼ନ୍ତୁ, ସବୁ ବିଷୟ ସେଠାରେ କେବଳ ଅଛି। ଯେତେ ସବୁ ଧନବାନ ହେବା ପାଇଁ ସୂତ୍ର ଗୁଡ଼ିକ ସେ ସବୁ ବିଷୟ ସେଠାରେ ହିଁ ଅଛି। ହିତୋପଦେଶ 10 ପର୍ବ 4 ପଦ, ଶିଥିଳ ହସ୍ତରେ କର୍ମକାରୀ ଦରିଦ୍ର ହୁଏ, କର୍ମଶୈଳୀର ହସ୍ତ ଧନବାନ କରେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯେ ଅଳସୁଆ ହୁଏ, ଶିଥିଳ ହସ୍ତ ରଖେ, ସେ କଣ କରେ? ପୁଣି ଦରିଦ୍ର ହୁଏ, ସେ ଅଳସୁଆମୀ ହୁଏ। ଆଉ ସେ କଣ କରେ? ବେଠି କରେ। ହିତୋପଦେଶ 12 ପର୍ବ 24 ପଦ ଅନୁସାରେ ସେ ବେଠି କାମ କରେ। ଆମ ଗାଁରେ ମୁଁ ମଝିରେ ଯାଇଥିଲି, ଆମ ଗାଁରେ ଜଣକୁ ଆଉ କୁହା ହେଲା, ଘର ତ କରୁଅଛୁ ବାବୁ, ଭଲରେ କରେ, କାଠ ଅଛି ଆଉ ମାଟି ଅଛି, ସବୁ ବିଷୟ ଅଛି, କିଏ ସବୁ କରିବ ବୋଲିକି ଛୋଟ କୁଡ଼ିଆ ଟାଇପର କରୁଛି। ଆଉ ବାବୁ ତୋର ତ ବଳ ଅଛି, ତୁ ବୁଲି ମୁଲିଆ ତ ଯାଇପାରିବୁ, କିଛି ତ ପଇସା ଅର୍ଥ ଉପାର୍ଜନ କରିପାରିବୁ। ସେ କହୁଛି କିଏ କୁଲି ମୁଲିଆ ଯିବ? ଆଉ ରାତିରେ ସେ ଗୋଟେ ଡେକ୍ଚି ଧରିକି ମାଗୁଛି ଲୋକମାନଙ୍କୁ, ଘର ଘର ବୋଲିକି। ଆଗ କାଳରେ ଆଉ ଯିଏ ଗୋରୁ ଚରେଇବ, ମେଷ ଚରେଇବ, ସେମାନେ ମାଗୁନଥିଲେ କି? ଠିକ୍ ସେମିତି ସେ ମାଗୁଛି ବୁଲି ଯିବା ପାଇଁ। ଆଉ ବଳ ଅଛି, ଶକ୍ତି ଅଛି, ଜ୍ଞାନ ଅଛି, କିନ୍ତୁ ସେ ଯାଇ ପାରୁନାହିଁ। ଏଇଭଳିଆ ବିଷୟ ଆମେ ଦେଖୁଅଛୁ। ତ ମୋର ପ୍ରିୟମାନେ, ଈଶ୍ୱରଙ୍କୁ ଆମମାନେ ଭରସା ରଖିବା, ଈଶ୍ୱରଙ୍କର ଦେଇଥିବା ବିଷୟକୁ ଆମମାନେ ସଦୁପଯୋଗ କରିବା। ଆମମାନେ ଶିଥିଳ ହସ୍ତରେ ରହିବା ନାହିଁ, ଆମମାନେ କର୍ମଶୀଳ ହସ୍ତ ହେବା, ଆମମାନେ ଅଳସୁଆ ହେବା ନାହିଁ। ଅଳସୁଆ ହେଲେ ବେଠି କରିବା। ମୋର ପ୍ରିୟମାନେ, ଅଳସୁଆ ହେବେ ନାହିଁ। ହେ ଅଳସୁଆ, ତୁମେ ବିପରୀ ପାଖକୁ ଯାଅ ଆଉ ତାହାର କ୍ରିୟା ବିବେଚନା ହୁଅ କର, ଏବଂ ତାପରେ କଣ ହୁଅ? ଜ୍ଞାନୀ ହୁଅ, ଧନୀ ହୁଅ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଧନୀ ହେବା ପାଇଁ କଣ ଆବଶ୍ୟକ? ଜ୍ଞାନ ଆବଶ୍ୟକ। ଜ୍ଞାନ ପାଇଁ କଣ ଆବଶ୍ୟକ? ସଦାପ୍ରଭୁଙ୍କୁ ଈଶ୍ୱରଙ୍କ ଭୟ, ଜ୍ଞାନର ଆରମ୍ଭ। ଈଶ୍ୱରଙ୍କୁ ଭୟ କରିବା, ଈଶ୍ୱରଙ୍କର ବାକ୍ୟରେ ଭରସା କରିବା, ତାହାଙ୍କ ଅନୁସାରେ ଚାଲିବା। ପ୍ରଭୁ ସମସ୍ତ ବିଷୟ ଦେବେ ଆମମାନଙ୍କୁ, ସମସ୍ତ ବିଷୟ ଦେଇ ସେ ପରିପୂର୍ଣ୍ଣ କରିବେ। ସେ ଆମମାନଙ୍କୁ ବହୁ ବଂଶ ପ୍ରଜା ବଂଶ ହୁଅ ବୋଲି କୁହନ୍ତି, ପୃଥିବୀକୁ ପରିପୂର୍ଣ୍ଣ କର କୁହନ୍ତି, ଆଉ ଏଇ ସମସ୍ତ ପ୍ରାଣୀ ଉପରେ କର୍ତ୍ତୃତ୍ୱ କର ବୋଲି ସେ କୁହନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, এইଭଳି ବିଷୟ ଆମେ ଦେଖିବା ପାଇଁ ଚାହୁଁଛୁ। ଦ୍ୱିତୀୟ ବିଷୟ ମୁଁ କହିଲି, ଆମେ ଅଳସୁଆ ହେବା ନାହିଁ। ଯେତେବେଳେ ଆମେ ଅନେଇଥିବା ଏ ଯୋଉ ଘରେ ଯେମିତି ଧୂଆଁ ପରିପୂର୍ଣ୍ଣ ହେବ, ଆଖି ଯାକ କଣ ହେବ? ଲୁହ ବାହାରିବ ନା ନାହିଁ? ଲୁହ ବାହାରିବ। ବାକ୍ୟ ଅନୁସାରେ କହୁଛି, ମୁଁ ହିତୋପଦେଶରେ ହିଁ ଲେଖାଯାଏ। ଠିକ୍ ସେଇଭଳି ପୁଣି ଅଳସୁଆ ଲୋକ ଯେତେବେଳେ ଆଉ ଅଳସୁଆ ବି ହଉଥିବ, ତାଙ୍କର ଅଭାବ ହେବ, ସେ ସମୟରେ ତାଙ୍କର ସେମିତି ପୁଣି ହେବ, ମାନେ ଖାଇବାର ଅଭାବ ହେବ, ଆଖିରେ ଲୁହ ବାହାରିବ। ସେ କାନ୍ଦୁ ନଥିବ କିନ୍ତୁ ଆଖିରେ ଲୁହ ବାହାରୁଥିବ। ମୋର ପ୍ରିୟମାନେ, ଏହିଭଳି କୁହନ୍ତି ସେମାନେ। ଆଉ ତୃତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ଆମମାନଙ୍କର ଜୀବନରେ ଧନୀ ହେବା ପାଇଁ ସାଧାରଣ ଜୀବନ ଯାପନ କରିବା ଆବଶ୍ୟକ। ଜ୍ଞାନର ସହିତ ଜୀବନ ଯାପନ କରୁ, ଷ୍ଟାଇଲ ମାରିକି ଜୀବନ ଯାପନ ନ କରୁ। ବହୁମୂଲ୍ୟ ସୁନା ରୂପାରେ ସଜେଇ ଦେବାକୁ, ବହୁମୂଲ୍ୟ ସେ 100 ଟଙ୍କାର ଶାଢ଼ୀ ପିନ୍ଧିଲା ବୋଲି ମୁଁ ବି 100 ଟଙ୍କାର ଶାଢ଼ୀ ପିନ୍ଧିବି କି? ଏମିତି ନ କରୁ। ଦେଖ ତାଙ୍କର କେତେ 5,000 ଟଙ୍କାର ତା ସ୍ୱାମୀ ତାଙ୍କୁ ଆଣିକି ଦେଇଛି, ତୁମେ 2,000 ଟଙ୍କାର ବି ମୋ ପାଇଁ କିଣି ଦେଇ ପାରୁନ। এইভଳି ନ ହଉ। ସ୍ତ୍ରୀମାନଙ୍କ ପାଇଁ କହୁଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସାଧାରଣ ଜୀବନ ଯାପନ କରିବା ଆବଶ୍ୟକ। ଆମୋଦକୁ ଖୋଜିବା ନାହିଁ, ପ୍ରମୋଦକୁ ଖୋଜିବା ନାହିଁ, ତୈଳକୁ ଖୋଜିବା ନାହିଁ, ଯାହାକି ଆମମାନଙ୍କର ହିତୋପଦେଶ 21 ପର୍ବ 17 ପଦରେ ଲେଖାଯାଏ। ଆମୋଦ, ପ୍ରମୋଦ, ଦ୍ରାକ୍ଷାରସ, ତୈଳକୁ ଖୋଜିବା ନାହିଁ। ସେମାନେ ମଦ ପିଉଛନ୍ତି ବୋଲି ମୁଁ ବି ମଦ ପିଇବି, ସେମାନେ ଗାଡ଼ିରେ ବୁଲୁଛନ୍ତି ବୋଲି ମୁଁ ବି ଗାଡ଼ିରେ ବୁଲିବି, ସେମାନେ KTM କିଣିଲେ ବୋଲି ମୁଁ ବି KTM କିଣିବି, ସେଇଭଳି ଭାବନ୍ତୁ ନାହିଁ ମୋର ପ୍ରିୟମାନେ। ଆମମାନେ ଜ୍ଞାନୀ ଲୋକମାନେ, ପ୍ରଭୁଙ୍କ ଲୋକମାନେ ସାଧାରଣ ଜୀବନଯାପନ, ସିମ୍ପଲ ଲିଭିଂ ହାଇ ଥିଙ୍କିଂ, ସିମ୍ପଲ ଲିଭିଂ ହାଇ ଥିଙ୍କିଂ ଆମକୁ କରିବା ଆବଶ୍ୟକ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ।
ତୈଳ ବୋଲି ଲେଖାଯାଏ ଗୋଟେ ପଦ। ହିତୋପଦେଶ 21:17 କାଢନ୍ତୁ ଯିବି ସାର୍ ଟିକେ ଜଲ୍ଦି ପଢ। ହିତୋପଦେଶ 21:17 ହିତୋପଦେଶରେ ହିଁ ଥାନ୍ତୁ। ଯେଉଁ ଲୋକ ଆମୋଦ ଭଲ ପାଏ ସେ ଦରିଦ୍ର ହେବ, ପୁଣି ଯେ ଦ୍ରାକ୍ଷାରସ ଓ ତୈଳ ଭଲ ପାଏ ସେ ଧନବାନ ହେବ ନାହିଁ। ହାଲେଲୁୟା। ଯେ ଆମୋଦ ଭଲ ପାଏ ସେ ଦରିଦ୍ର ହେବ, ଦ୍ରାକ୍ଷାରସ ତୈଳକୁ ଯିଏ ନିଜର କରିବାକୁ ଚେଷ୍ଟା କରେ, ଦ୍ରାକ୍ଷାରସ କହିଲେ ସୁରା ମଦ ବିଭିନ୍ନ ପ୍ରକାର ନିଶାକୁ ବୁଝାଏ, ତାହାକୁ ପାଇବା ପାଇଁ ଚେଷ୍ଟା କରୁଥିବ। ତୈଳ କହିଲେ କ'ଣ? ତୈଳର ରାନ୍ଧିଲେ ଆକା ଖାଇବୁ ବୋଲି କୁହନ୍ତି ବହୁତ ଲୋକ। ମୋ ୱାଇଫ୍ ମଧ୍ୟ, ମୋ ମିସେସ୍ ମଧ୍ୟ ସେମିତି କୁହେ ବେଳେବେଳେ। ତେଲ ନହେଲେ ଖାଇ ହଉନି, ମସଲା ନହେଲେ ଖାଇ ହଉନି, ମାଂସ ନ ଆଣିଲେ ରାନ୍ଧି ହଉନି। এইভଳି ଅନେକ ଅଛି। ମୋ ୱାଇଫ୍ କେବଳ ନାହିଁ, ଅନେକ ଲୋକମାନେ ମଧ୍ୟ ଅଛନ୍ତି ସେଇଭଳି। କିନ୍ତୁ ତୋ ଦ୍ୱାରା ଅନେକ ରୋଗ ଜାତ ହେଉଅଛି ବୋଲି ଆମେ ଜାଣିଅଛୁ। ହାଲେଲୁୟା, ପ୍ରେଜ୍ ଲର୍ଡ। ତେଣୁ ମୋର ପ୍ରିୟମାନେ ଏହିସବୁ ବିଷୟ ସାଧାରଣ ଜୀବନ ଯାପନ କରିବା ଆବଶ୍ୟକ, ଏହିସବୁ ବିଷୟକୁ ଏଭଏଡ୍ କରିବା ଆବଶ୍ୟକ ମୋର ପ୍ରିୟମାନେ। ଆଉ ମୋ ବାଦ ଦେଖିକି ଆମେ ଶରୀରକୁ ମାରୁଅଛୁ ମୋର ପ୍ରିୟମାନେ। ତୃତୀୟ ବିଷୟ କହିଲି। ଚତୁର୍ଥ ବିଷୟ ହିତୋପଦେଶ 29:11 ଅନୁସାରେ ଆମେ ଦେଖୁଛୁ ମୂର୍ଖ ସବୁ କ୍ରୋଧ ପ୍ରକାଶ କରେ, ଜ୍ଞାନୀ ସମ୍ଭାଳି କଥା କୁହେ ଏବଂ ସେ ସମ୍ଭାଳି ପକାଏ। ଆମେ ଯେତେ ସବୁ କାର୍ଯ୍ୟ କରୁଛୁ ବେଳେ ବେଳେ ଆମକୁ କେତେ ଲୋକ ଆମେ କେତେ କଥା କହିବେ ଆମକୁ, ଏଇ କାମ କରୁଛୁ, ମୁଁ ଦେଖେ ଏଇଭଳିଆ ଆଉ ଟଙ୍କା ପାଉଛି, ମୁଁ ସେଇ କାମ କରୁଅଛି। ଏଇଭଳି ଆମକୁ ଅନେକ ଲୋକମାନେ ନିଜ ଦୃଷ୍ଟିରେ ଦେଖନ୍ତି ଆଉ ନିଜ କଥା ମଧ୍ୟ କୁହନ୍ତି। ସେ ସମୟରେ ଆମେ ଜ୍ଞାନୀ ଭଳିଆ ହେବା ଆବଶ୍ୟକ, ଏଇ ସବୁ ବିଷୟକୁ ସମ୍ଭାଳିବାର ଆବଶ୍ୟକ। ହାଲେଲୁୟା। हमारा काम में कायम रखना चाहिए। ଆମ କାମରେ ଆମେ କାୟମ ରହିବା ଆବଶ୍ୟକ। ମାଥ୍ୟୁ 25:15 ଦେଖିବା, ସେ ପୁଣି ଏକ ତୋଡ଼ା ଯିଏ ପାଇଥିଲେ କ'ଣ କଲେ? ଆକୁ ତ 5 ତୋଡ଼ା ଦେଲେ, ତାକୁ 2 ତୋଡ଼ା ଦେଲେ, ମତେ 1 ତୋଡ଼ା ଦେଲେ, ମୁଁ କ'ଣ କରିବି? ମୁଁ ଏତେ ଖରାପ ଲୋକ, ଏତେ ଦୁର୍ବଳ ଲୋକ କହିକି ସେ କ'ଣ ଗଲା ରାଗରେ ଯାଇକି ମାଟି ଖୋଳିଲା, ସେଟା ପୁତି ପକେଇଲା। ତାପରେ ଯେତେବେଳେ ତାର ମୁନିବ ଆସି, ତାର ମାଷ୍ଟର, ତାର ମାଲିକ ଆସି ପଚାରୁଛନ୍ତି, କାହିଁ ତୁ କ'ଣ କଲୁ? ନାଇଁ ମାଟିରେ ପୋତିଥିଲି, ନିଅ ବୋଲି ଦେଉଛି ତାକୁ। ମୁଁ ତ ତୁମକୁ ବ୍ୟବସାୟ କରିବା ପାଇଁ ଦେଇଥିଲି, ଏହାକୁ ୟୁଟିଲାଇଜ୍ କରିବା ପାଇଁ, ବ୍ୟବହାର କରିବା ପାଇଁ ଦେଇଥିଲି, ତୁମେ ଏହାକୁ ମାଟିରେ ରଖିଛ। ଭଲ ହେଇଥାନ୍ତା ବ୍ୟାଙ୍କରେ ରଖିଥାନ୍ତ। ହାଲେଲୁୟା, ପ୍ରେଜ୍ ଲର୍ଡ। ବ୍ୟାଙ୍କରେ ରଖିଥାନ୍ତ, ତାହା ମଲ୍ଟିପ୍ଲାଏ ହେଇଥାନ୍ତା, ବୃଦ୍ଧି ପାଇଯାଇଥାନ୍ତା। ଫିକ୍ସ ଡିପୋଜିଟ୍ କର, ସେଭିଂ ଡିପୋଜିଟ୍ ବଦଳେ ଫିକ୍ସ ଡିପୋଜିଟ୍ କରନ୍ତୁ। ଅନେକ ଲୋକ ଆମେ କ'ଣ କରୁଛୁ? ଲୋନ୍ ଆଣୁଛୁ, ଲୋନ୍ ବାନ୍ଧିବା ପାଇଁ ଲୋନ୍ ଆଣୁଛୁ। କ'ଣ ପାଇଁ? ଲୋନ୍ ବାନ୍ଧିବା ପାଇଁ ଲୋନ୍ ଆଣୁଛୁ। ଲୋନ୍ ନେବାଟା କିଛି ଖରାପ ବିଷୟ ନାହିଁ, ଲୋନ୍ ନେବାଟା କିଛି ଖରାପ ବିଷୟ ନାହିଁ ମୋର ପ୍ରିୟମାନେ। କିନ୍ତୁ ଲୋନ୍ ଏଥିପାଇଁ ଆଣନ୍ତୁ, କିଛି ତାହା କାର୍ଯ୍ୟକାରୀ କରି ତାକୁ ମଲ୍ଟିପ୍ଲାଏ କରିବାର ଅଛି, ପ୍ରଚୁର ଫଳ ଫଳିବାର ଅଛି, ସେଥିପାଇଁ ଲୋନ୍ ଆଣନ୍ତୁ। ଲୋନ୍ ଆଣିକି ଲୋନ୍ ବାନ୍ଧିବା ପାଇଁ ଲୋନ୍ ଆଣନ୍ତୁ ନାହିଁ। ହାଲେଲୁୟା, ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ମୁଁ ଯେତେବେଳେ ବାଞ୍ଜାମା ଅଞ୍ଚଳରେ ସେବା କାର୍ଯ୍ୟ କରୁଥିଲି, 2ଟା ବିଷୟ ମୁଁ ଦୃଷ୍ଟିପାତ କଲି। ଅନେକ ଲୋକ ଲୋନ୍ ପାଇଁ ଧାଇଁ ଧୁପୁଡ଼ି ହେଉଛନ୍ତି, ଧାଉଁଛନ୍ତି ଲୋନ୍ ପାଇଁ। ଗୋଟେ ମାଆକୁ ପଚାରିଲି, ତାର ଗୋଡ଼ ଚାଲୁନାହିଁ, ତାକୁ ପଚାରିଲି, ମା କାହିଁକି ଲୋନ୍ କରୁଛ ତୁମେ? ମୁଁ ତ ଗୋଡ଼ ପାରୁନାହିଁ ବାବୁ, ସେଥିପାଇଁ ଲୋନ୍ କରୁଛି। ଆଉ ମୁଁ ଦୋକାନ ଗୋଟେ କରିଛି, ସେ ଦୋକାନରୁ ଯାହା ଆୟ ହେଉଛି ସେଥିରେ ମୁଁ ଲୋନ୍ ବାନ୍ଧୁଛି। ମୋତେ ବହୁତ ଖୁସି ଲାଗିଲା। ହାଲେଲୁୟା। ତାପରେ ଆଉ ଗୋଟେ ପରିବାରକୁ ଗଲି, ସେ କ'ଣ କହୁଛନ୍ତି? ପ୍ରାର୍ଥନା କରିବା ପାଇଁ ଯାଇଥିଲି, ସେ କହୁଛନ୍ତି ସେ ବୁଢ଼ୀ ମା ପୁଅ ପରା ଲୋନ୍ କରିଥିଲା, ଲୋନ୍ କରିକି ଆସିକି ଟିଣ ଆଣିଲା, ବାଇକ୍ ଆଣିଲା। ତାପରେ ସେ ବାଇକ୍ ବି କେମିତି ଆଣିଛି? EMIରେ ଆଣିଛି, ଲୋନ୍ରେ ଆଣିଛି ସେ ବାଇକ୍ ବି। ତାପରେ ସେ କୁଆଡ଼େ ଯାଇଛି? ଭୁବନେଶ୍ୱର ଯାଇଛି। ବହୁତ ଅଭାବରେ ଅଛୁ। ପରଦିନ ଲୋନ୍ ବାଲା ଆସିଥିଲେ, ସେ ଲୋନ୍ ବାଲା ପୁଣି ସେ ତାର ନାତିକୁ ଧରିକି ଅଛି, ତା ସ୍ୱାମୀ ବା ସେ କ'ଣ ଜେଜେବାପା ତା ନାତିକୁ ଧରିକି ଅଛି। ସେ ସମୟରେ ଲୋନ୍ ବାଲା ଆସିକି ପଚାରୁଛି, ତମର ପୁଅ କାହିଁ? ଲୋନ୍ କେତେବେଳେ ବାନ୍ଧିବ? ଏତେ ଦିନ ହେଲା ବାନ୍ଧୁନ। ସେ ସମୟରେ ସେ କହୁଛି, ମୋ ପୁଅ ଭୁବନେଶ୍ୱର କାମ କରି ଯାଇଛି, ଆଉ ଆମ ପାଖରେ ପଇସା ନାହିଁ ବାନ୍ଧିବା ପାଇଁ। ସେତେବେଳେ ସେ କହୁଛି, ତୋ ପୁଅକୁ ମୁଁ ନେଇକି ଯିବି ବୋଲି ତା ନାତିକୁ ଛଡ଼େଇକି ନେଲା ବେଳକୁ ସେ ବୁଢ଼ା ହାର୍ଟ ଆଟାକ୍ ହେଇକି ମରିଯାଉଛି। ଏଇଟା ଆପଣମାନେ ଶୁଣିଥିବେ, ଏଇଟା ବାସ୍ତବ ଘଟଣା।
ये मो पुओ नहीं जाऊँगी बोली से हार्ट अटैक ही पकाउछि अर्थात से डरैबा पई तांको पुओ नेउथिले किंतु से वास्तव में मरी जाउछंती मोर प्रिय माने एही भली घटना घटिला आ मु भाबिली लोन रो प्रभाव केमती हेउछि आजिका